ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ପ୍ରିୟଙ୍କା ଡେଲି କିଚେନକୁ। ଆପଣମାନେ ଯଦି ମାଛ ଗୋଟେ ପ୍ରକାର ରେସିପି ଖାଇ ଖାଇ ଯଦି ବୋର୍ ହେଉଥାନ୍ତି, ତାହେଲେ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ଡିଫରେଣ୍ଟ ଷ୍ଟାଇଲର ମାଛ ରେସିପି ନେଇକି ଆସିଛି। ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିନିଅନ୍ତୁ। ମାଛ ଦୋ ପିଆଜି ପାଇଁ ଏଠି 500 ଗ୍ରାମ ମାଛକୁ ଭଲ ଭାବରେ ସଫା କରି ଧୋଇକି ଅଳ୍ପ ଲୁଣ, ହଳଦୀ ଆଉ କିଛି ଲେମ୍ବୁ ରସକୁ ଗୋଳେଇକି କିଛି ସମୟ ଆଗରୁ ମ୍ୟାରିନେଟ୍ ହେବା ପାଇଁ ଛାଡ଼ି ଦେଇଥିଲେ। ଦେଖନ୍ତୁ, ଏଠି ମାଛକୁ ଭାଜି ନେବା। ଗୋଟେ କଡ଼େଇରେ ଅଳ୍ପ ତେଲକୁ ଦେଇଦେଇଛି। ତେଲ ଅଳ୍ପ ଗରମ ହେଇ ଆସି ସାରିବା ପରେ ପୂର୍ବରୁ ମ୍ୟାରିନେଟ୍ କରି ରଖିଥିବା ସବୁ ମାଛ ଗୁଡ଼ିକ ଏଥିରେ ଦେଇକି ଆକୁ ଲାଲ କରିକି ଭାଜି ନେବା। ଦେଖନ୍ତୁ, ଏଠି ଗୋଟେ ପଟ ଲାଲ ହେଇ ଆସିଲାଣି। ଆର ପଟକୁ ମଧ୍ୟ ଆମେ ସେମ୍ ଭାବରେ ଲାଲ କରି ନେବା। ମାଛ ଗୁଡ଼ିକ ବେଶୀ ଭାଜିବାନି। ଦେଖନ୍ତୁ, ମାଛ ଭାଜି ସାରିବା ପରେ ଗୋଟେ ପ୍ଲେଟ୍କୁ ବାହାର କରିସାରିବା ପରେ ବର୍ତ୍ତମାନ ସେଇ ସେମ୍ କଡ଼େଇରେ ଗୋଟେ ଚାମଚ ଜିରା ଦେଇଦେଇଛି, ଦୁଇଟି ତେଜପତ୍ର, ଏଠି ଦୁଇଟି ବଡ଼ ବଡ଼ ପିଆଜକୁ ଏମିତି ବଡ଼ ବଡ଼ ପିସ୍ରେ କାଟିକି ଆଉ ଫାକୁଡ଼ା ଗୁଡ଼ିକୁ ଖୋଲି ନେଇଛି। ପିଆଜ ଗୁଡ଼ିକ ବି ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଅଳ୍ପ ଭାଜି ସାରିବା ପରେ ଗୋଟେ ବଡ଼ ଟମାଟୋକୁ ମଧ୍ୟ ବଡ଼ ବଡ଼ ପିସ୍ କରି କାଟି ନେଇଛି। ଚାରୋଟି କଞ୍ଚା ଲଙ୍କାକୁ ମୁଁ ଏଥିରେ କାଟିକି ଦେଇଦେଇଛି। ଏସବୁକୁ ମିଶାଇକି ଭଲ ଭାବରେ ଆଉ ଅଳ୍ପ ସମୟ ଭାଜି ନେବା। ଏସବୁ ଭଲ ଭାବରେ ଭାଜି ସାରିବା ପରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟକୁ ଦେଇକି ଆର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଅଦା ରସୁଣ କଞ୍ଚା ସ୍ମେଲ୍ ଚାଲିଯାଇଛି। ଏବେ ଆସନ୍ତୁ ଗୁଣ୍ଡ ମସଲାକୁ ସବୁ ଦେଇଦେବା। ଗୁଣ୍ଡ ମସଲାରେ ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଫିସ୍ ମସଲା ପାଉଡ଼ର ଆଉ ଗୋଟେ ଚାମଚ ପାଖାପାଖି ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଏସବୁକୁ ଭାଜିବା ପାଇଁ ତଳୁରୁ ନ ଲାଗିବା ପାଇଁ ଅଳ୍ପ ଟିକେ ପାଣି ଦେଇକି ସବୁକୁ ଭଲ ଭାବରେ ମିଶାଇକି ଅଳ୍ପ ସମୟ ପାଇଁ କଷି ନେବା। ପାଣି ଦେଇସାରିବା ପରେ 5ରୁ 7 ମିନିଟ୍ ମସଲା ଭଲ ଭାବରେ କଷି ସାରିବା ପରେ ପୂର୍ବରୁ ରଖିଥିବା ମାଛ ଗୁଡ଼ିକ ଏଥିରେ ସବୁ ଆଡ଼୍ କରିନେବା। ଏବେ ମୁଁ କିଛି ଧନିଆ ପତ୍ରକୁ କାଟିକି ରଖିଥିଲି ବି ଆଡ଼୍ କରିନେବା। ଧନିଆ ପତ୍ର ଦେଇସାରିବା ପରେ ଭଲ ଭାବରେ ମସଲା ସେଥିରେ ମାଛ ଗୁଡ଼ିକୁ ମିଶାଇ ନେବା। ଅତି ସୁଆଦିଆ ଚଟପଟା ମାଛର ଏହି ସୁନ୍ଦର ରେସିପିକୁ ଘରେ ବନାନ୍ତୁ, ଫ୍ୟାମିଲି ସେଥିରେ ଏନ୍ଜୟ କରନ୍ତୁ। ଦେଖନ୍ତୁ, ମାଛ ଏଇଠି ମିଶି ସାରିବା ପରେ ମସଲାରେ ସବୁଠୁ ଶେଷରେ 2 ଚାମଚ ଟମାଟୋ ସସ୍ ଆଉ 2 ଚାମଚ ଏଠି ଚିଲି ସସ୍କୁ ଦେଇଦେବା। ଟମାଟୋ ସସ୍ ଆଉ ଚିଲି ସସ୍ ଦେଇସାରିବା ପରେ ଆଉ ଗୋଟେ ଥର ଭଲ ଭାବରେ ମିଶାଇକି ଆକୁ 2 ସେକେଣ୍ଡ ପାଇଁ ହିଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଫୁଟି ଆସିଲାଣି। ଆସନ୍ତୁ ଏବେ ପ୍ଲେଟ୍କୁ ବାହାର କରିନେବା। ଗରମା ଗରମ ମାଛ ଦୋ ପିଆଜି ଏଠି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।